ମୃତ ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ବିଦ୍ୟାଭାରତୀଙ୍କ ଗାଁ କତିପଦାର ଗୌଡ଼ ଗାଁକୁ ହିଁ ଯାଇଥିଲା। ସେହିଠାରେ ଜେରା କରାଯାଇଥିଲା। ଦୁଇ ଜଣ ମହିଳାଙ୍କ ସମେତ ପୁରା ପାଞ୍ଚ ଜଣିଆ ଟିମ୍ ଆମେ ଯାଇଥିଲେ କହିପାରିବା। କ୍ରାଇମବ୍ରାଞ୍ଚର ଟିମ୍ ଯାଇଥିଲା ସେଠାରେ ଆମେ କହିପାରିବା। ବିଦ୍ୟାଭାରତୀଙ୍କ ଘରେ ତାଙ୍କୁ 6.5 ଘଣ୍ଟା ଯାକ ଜେରା କରାଯାଇଥିଲା। ସନ୍ଧ୍ୟା ମଧ୍ୟ ହୋଇଯାଇଥିଲା, 6:30 ପାଖାପାଖି ହୋଇଯାଇଥିଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗରୁ ହିଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଥିଲା, ଗୁଡ଼ାତୁଡ଼ା ପ୍ରଶ୍ନ ପଚାରିଥିଲା, ଯେଉଁ ପ୍ରଶ୍ନ ବାଣରେ ପାଣି ପିଇ ଯାଇଥିଲେ ବିଦ୍ୟାଭାରତୀ। ପରିବାର ଲୋକଙ୍କୁ କହିବାକୁ ଗଲେ ପରିବାର ଲୋକଙ୍କୁ ମଧ୍ୟ କୋଶ୍ଚିନ୍ ପଚରାଯାଇଥିଲା, ଯାହା ବହୁତ କିଛି କୋଶ୍ଚିନ୍ ପଚରାଯାଇଥିଲା, ସବୁ ଦିଗକୁ ହିଁ ଛୁଇଁଥିଲା କ୍ରାଇମବ୍ରାଞ୍ଚ ଟିମ୍। ବହୁତ ପ୍ରଶ୍ନର ଆମେ କହିପାରିବା ରୁକ୍ଠୁକ୍ ଜବାବ ଦେଇଥିଲେ, କଢ଼ା ଜବାବ ଦେଇଥିଲା ବେଳେ ସିଧା ସିଧା, କିନ୍ତୁ ବହୁତ କହିପାରିବା ବହୁତ ପ୍ରଶ୍ନରେ ଉତ୍ତରରେ ପୁରା ନରମି ଯାଇଥିଲେ ବିଦ୍ୟାଭାରତୀ। ଚୁପ୍ ରହିଥିଲା ଆଉ ଜୀବ ମଧ୍ୟ ଥଙ୍ଗଥଙ୍ଗ ହୋଇଯାଇଥିଲା। ଡିଏଫ୍ଙ୍କ ସହିତ ସମ୍ପର୍କ ହେଉ ଆଉ ସୌମ୍ୟଙ୍କ ସହିତ ଏତେ ଘୃଣା ହେଉ, ଜମାନବନ୍ଦୀ କଥା ହେଉ, ବାହାଘର ପୂର୍ବରୁ ଏଗ୍ରିମେଣ୍ଟ କଥା ହେଉ, ଏମିତି ବହୁତ ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରିନଥିଲେ ବିଦ୍ୟାଭାରତୀ, ଯାହାକି କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ତୋଷଜନକ ହୋଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କ୍ରାଇମବ୍ରାଞ୍ଚ ଟିମ୍ ତ ଫେରିଯାଇଛି, ପୁଣି ଜେରା ହେବାର ସମ୍ଭାବନା ରହିଛି, କାହିଁକିନା ଯେଉଁ ଉତ୍ତର ଦେଇଛନ୍ତି ବିଦ୍ୟାଭାରତୀ ସେତିକିରେ ସନ୍ତୋଷ ନାହାନ୍ତି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍। ତେଣୁ ଗୋଟେ ପ୍ରକାର ଏଠି ମାନେ ଆମେ କହିପାରିବା କ୍ଲିୟର ହୋଇଯାଇଛି ଯେ ବହୁତ ପ୍ରକାର କୋଶ୍ଚିନ୍ର ଉତ୍ତର ଦେଇନାହାନ୍ତି। ଯଦି ଦୋଷୀ ନାହାନ୍ତି ତାହେଲେ ଦୋଷୀ ତ ସବୁକିଛି ପ୍ରଶ୍ନର ଆମେ କହିପାରିବା ଉତ୍ତର ଠିକ୍ଠାକ୍ ଦେଇଥାନ୍ତା, କିନ୍ତୁ ଏଠି ଦେଖନ୍ତୁ ଦୋଷୀ ତ ଯେହେତୁ ଏପର୍ଯ୍ୟନ୍ତ ସେ ଚିହ୍ନା ହେଇନାହାନ୍ତି କି ଜଣାପଡ଼ିନାହିଁ, ତ କ୍ରାଇମବ୍ରାଞ୍ଚର କହିବା କଥା ବହୁତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେଇପାରିନାହାନ୍ତି ବିଦ୍ୟାଭାରତୀ, ଆଉ ନରମ ହୋଇଯାଇଛନ୍ତି ଆଉ ପାଣି ପିଉଛନ୍ତି। ନିଶ୍ଚିତ ଭାବରେ ପ୍ରଶ୍ନ ବାଣରେ ଘେରି ପଡ଼ିଥିଲେ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚକୁ ଦେଖି ମଧ୍ୟ ଛାନିଆ ହୋଇଯାଇଥିଲେ ବିଦ୍ୟାଭାରତୀ, ଘଣ୍ଟାକୁ ଘଣ୍ଟା ପାଣି ପିଉଥିଲେ ବିଦ୍ୟାଭାରତୀ। ତେଣୁ ବର୍ତ୍ତମାନ ଖବର ରହିଲା ଆମେ କହିପାରିବା ନିଶ୍ଚିତ ଭାବରେ ବର୍ତ୍ତମାନ ସୌମ୍ୟଙ୍କ ପରିବାରକୁ କେବେ ନ୍ୟାୟ ମିଳିବ, ଆଉ କେତେ ଜେରା ହେବ, ଆଉ କେବେ ନ୍ୟାୟ ମିଳିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ବିଦ୍ୟାଭାରତୀଙ୍କର ଯେଉଁ 30-70 ପ୍ରଶ୍ନର ଉତ୍ତର ଦେଇଛନ୍ତି, ତ ଆପଣମାନେ କେତେ ସାଟିସ୍ଫାଏ ଅଛନ୍ତି, ଆଉ ଥରେ ଜେରା ହେବା ଦରକାର କି ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।